अच्छा अच्छा सार गोटे मगेई नाच ना ମୁଁ ଉଠି ରୋଷେଇ କରି ଖାଇସାରିଲିଣି। ମୋ ଭାଇ ତାର ଗଧ ଶୋଇଛି 10ଟା ବାଜିଲାଣି ଡ୍ୟୁଟି ଯାଇଥିଲା ପଳେଇ ଆସିକିରି 10ଟା ବାଜିଲାଣି ତ ଡାକୁଛି ଉଠୁ ଖାଇବୁ ବୋଲିକି ବ୍ରସ୍ କରିକି ଉଠୁନି ଶୋଇଛି ଗଧ ମୋତେ କହୁଛି ଘଷି ଦେ ଗଧ ଏଇଟା ଶୋଇଛି ଉଠୁନୁ ଗଧ 10ଟା ବାଜିଲାଣି କହୁଛି ମୋତେ ଘଷି ଦେବା ନାହିଁ ଆପଣ ମୁଁ ଘଷି ଦେବି ତୁ ମୋତେ କହିଦେଉଛୁ କି 10ଟା ବାଜିଲାଣି ତୁ ଘଷି ଦେବି ଆଗେ ତୁ ତ ଡ୍ୟୁଟି ଯାଇଥିଲି ମୁଁ ଡ୍ୟୁଟି ଯାଇଥିଲି। ଆମ ଝିଅ ମତେ ଗଧ କହୁଥିଲା ବର୍ତ୍ତମାନ ମୁଁ ତାକୁ କଣ କହିବି ସେ ଯୋଉ ଚୁଟି ଖୋଲିଛି ନା ଚୁଟି କାହିଁକି ଖୋଲିଛି କହିଲା ଉକୁଣି ମୁଣ୍ଡି କେତେ ଉକୁଣି ଏଇ ଯୋଉ ପାନିଆ ସବୁ କୁଣ୍ଡି ଯାଇ ଦେଖନ୍ତୁ କେତେ ପାନିଆ ପଡିଛି ଝିଅ କେତେ ପାନିଆ ପଡିଛି ସେ ଜରର ସବୁ ପାନିଆ ଭର୍ତ୍ତି କରିକି ଛୋଟ ପାନିଆ ବଡ ପାନିଆ ବହୁତ ପ୍ରକାର ପାନିଆ ବେଶୀ ପାନିଆ ଗୋଟେ ଆଣି ଦେଖେ ଆମେ ଭିଉୟର୍ସ ମାନଙ୍କୁ ମୁଁ ଭିଉୟର୍ସ ମାନଙ୍କୁ ଦେଖେମି ତ ପାନିଆ କେତେ ଅଛି ଆଣି ଦେଖେମି ଛଅଟା ଏଇଠି ବର୍ତ୍ତମାନ ତଳେ ପଡିଛି 3ଟା ପାନିଆ ତଳେ 3ଟା ପାନିଆ ପଡିଛି ସେ ଜରିର ବୋଧେ ଆହୁରି 2ଟା 3ଟା ଖଣ୍ଡେ ଝିଅ ଅଛି ନା 6-7ଟା ଖଣ୍ଡ ପାନିଆ ରଖିଛି ଆମ ଝିଅ ଆଉ ବୁଢା ମୁଇଁ ଉକୁଣି ରଖିଛି କେତେ ମୁଣ୍ଡର ଝିଅ ଚାଲ ଯିବା ଏଇଟା ହାଡ ଗୁଡ ନୁହେଁ ତୁ କଣ କହିଲୁ କହିଲୁ ତା ହାଡ ଗୁଡ ଷ୍ଟ୍ରଙ୍ଗ ଏଇଟା ଯେତେବେଳେ ମୁଇଁ ଯୋଉ କଣ ହେଟା ଫ୍ଲିପକାର୍ଟ ରେ ମଗେଇଥିଲି ଏଇଟା ଏରକମ ମୁଡା ହେଇକି ଆସିଥିଲା ତ ସେଥିପାଇଁ ମୁଁ ତାକୁ ମୁଡିକି ଏରକମ ରଖିଛି। ତୁ କହିଲୁ କଣ ମୁଁ ତତେ କହିଲି ଏଇଟା ଏମିତି ମୁଡିଛୁ କଣ ପାଇଁ ତୁ କହିଲୁ ତା ହାଡ ଗୁଡ ଷ୍ଟ୍ରଙ୍ଗ ହବ ହାଡ ଗୁଡ ତୁ କହିଲୁ କଣ ଏତେ ରାଗୁଛୁ ସାନ ଭଉଣୀଟା ହେଇକିରି କଣ ଆମ ଝିଅ ଗୋଟେ ପାର୍ସଲ ଅର୍ଡର କରିଛି ଫ୍ଲିପକାର୍ଟର ଝିଅ କଣ ଆଣି ଅର୍ଡର କରିଥିଲୁ ସାର୍ଟ ଗୋଟେ ମୋ ପାଇଁ ପୁଣି ଯାଉଛି ଝିଅ ଖରାରେ କିଛି ଦେଖା ଝିଅ 305 ଟଙ୍କା ଚାଲ ଏଠି ଓପନ କରିବା ଦେଖିବା କଣ ରୁମ୍ ଗନେ କରିବା ଝିଅ ଏଇଠି କପଡ଼ା ସଫା କଲାଣି ଝିଅ ମୋ ସାର୍ଟ ଟିକେ ଭଲିକି ସଫା କରିବୁ ହେଲା ନା ତ ଦରମା କଟ୍ କରିଦେବି ଝିଅ ଭଲିକି ସଫା କରିବୁ ହେଲା ବୁଢ଼ାର ଟିକେ ଭିଡ଼ିଓ କରିବୁ ଗାମୁଛା ବି ସଫା କରିବୁ ଆଉ କରିଦେ ଯଦି କରୁଛୁ ଭଲିକି ସଫା କରିଦେବ ହେଲା ଏଠି ବୋରିଂ ଚାଲିଛି ଆମେ ଝିଅ ସଫା କରୁଛି ଆଉ ଆମ ଭାଇ ଭଉଣୀ ଏଇଠି ଫ୍ଲିପକାର୍ଟର ପାର୍ସଲ ଆସିଥିଲା ତାକୁ ଓପନ କରୁଛୁ ଝିଅ ମୁଁ ଓପନ କରିବି ମୁଁ ଚାର ବଡ଼ ଅଧିକା ଅଛି ଓପନ କରିବି ସୁପର ଡୁପର ସାର୍ ବୁର୍ଥା ଯାଉଛି ମନ ଭାରି ଖରାପ ପଲିଷ୍ଟର ସାର୍ଟ ଗୁଡ଼ା ସୂତା ସାର୍ଟ ମଗାଇ ଦେଉଛି देखिए सब पॉलिस्टर सार्ट बाहर
କଷ୍ଟ ହେଲା ଝିଅ ଯେତେ ମନ ଖୁସି ଥିଲା ଆଉ ସେତିକି ମନ ଖୁସି ହେଲା କାନ୍ଦୁନୁ ଏଇଟା ଡେଟ୍ ବି ନେଇଯିବ କାପୁସ ଫାପୁସ ଲାଗିବନି ନା ନା କାପୁସ ଲାଗିବନି ଦେଖ ଏ ଦୁଇଟା ଡ୍ୟୁଟ୍ ସାର୍ଟ ହେଇଗଲା ହଁ ନାଇଁ କି ବେକାର କଲର ଦେଖ ଦେଖାଯାଉଛି ହାଇ ଫାଇ ସାର୍ଟ ଦେଖ କଲର କଣ ଦେଖାଯାଉଛି ଭାଇ ପୁରା କହିବ ନା ହାଇ ଫାଇ ସାର୍ଟ ଦେଖିଲା ସିଏ ପଲିଷ୍ଟର ସାର୍ଟ ସୂତା ସାର୍ଟ ଝିଅ ଦୁଃଖ ଦେଇଗଲା ଦରଦି ବନ୍ଧୁ କଣ ଦୁଃଖ ଦେଲା ତୁ ପିନ୍ଧିବୁନି ଡ୍ୟୁଟି କରିଦେବୁ ପିନ୍ଧି ଆଉ ଭଲ ହବନି କ'ଣ ମୋ ମନ ଟିକେ କଷ୍ଟ ହେଲା ତୁ ଟିକେ ପିନ୍ଧିକିରି ମନ ଖୁସି କରିଦେ ଛିଡ଼ା ହଉନୁ ତୋ ସାର୍ଟ ମୁଁ ପିନ୍ଧିବି ମତେ ବଡ ହବ ନା ଛିଡ଼ା ଏ ତୁ ବଟମାନ ହେ ଯା ଆगे बटन मारिक है बड़ हब से हबू तू बटन मार तो भाई ठीक है ड्यूटी जीव ए दीटा सार्ट पिंधि ड्यूटी जीव सार्टा चे कलर भल होता कि कपड़ाटा खराब है एबले जेते सार्ट खराब पड़ ए सार्ट म तैयार सार्ट एठी जति पड़छु सार्ट जति पड़नु ये सार्ट जति पर्यंत तुझे एक पिंदी ड्यूटी पड़े की मोर कोन नाइ मु पिंधि ए आउ ड्यूटी ए वाह वाले म सार्ट अछि मुदा पिंधनु गरम हो जु तू ये आपको पिंधि जे जेते सार्ट मगले से धड़ा सार्ट आ नीले सार्ट भल पइला ना आउ तू जो मगेइलु 400 कतरा आनिला 99 टका 499 आनिला ना बुढ़ा थी लाटस हां ए बुढ़ा हां से सार्ट भल होला आ ये से बेकार ना ए सार्ट कोन होई ए सार्ट भल होई छाड़ आ मन दुख कर किछि लाभ है सार्ट ना ये सार्ट जति पड़छि ये सार्ट जति पड़ आ मन दुख कर किछि लाभ नहीं ना ड्यूटी करू गरम होला मते जोर फैन चलो तोर ठीक अछि तो पाई मगेछु तो ठीक होबन ना कपड़ाटा पॉलिस्टर पड़ी गेला ड्यूटी कर दो ठीक हो सेते मनडा खराब हो गेला खराब हैला तू तो गोटे मगे दौन मते मुझे तो मगे दौ चप्पल मगे थी पैंट दिटा मगे थी तार अच्छा अच्छा सार्ट गोटे मगे नाच ना ये सब कौन कौन है यांगा ना शटर एंदे शटर पट्टी हाँ तेरी लेंगे ले आप जाऊँ बर्तमान दुकान को मटर दुकान को मटर पाखे देखू मटर देखिए आसू जाऊँ